ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ସମ୍ଭାବିତ ପ୍ରଶ୍ନ ଉତ୍ତର। ଦେଖ, ଗଣିତର ଗୋଟିଏ ପାଠ କୋଣର ମାପ। କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଏଠି କରିବା। ଯେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି ତାକୁ କ'ଣ କହନ୍ତି? ଯେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି ତାକୁ ଆମେ କ'ଣ କହିବା? ରେଖାଖଣ୍ଡ ବୋଲି କହିବା। ଯଦି ଦୁଇଟି ଗୋଟେ ଯଦି ରଶ୍ମି ଅଛି ତାକୁ ଆମେ ରଶ୍ମି ବୋଲି କହିବା। ଦୁଇଟା ଯଦି ରଶ୍ମି ଥିବ ତାକୁ ଆମେ ସରଳରେଖା ବୋଲି କହିବା। ତ ଏଥିରେ ଉତ୍ତର କ'ଣ ହେଲା? ଯେଉଁ ରେଖା ଦୁଇଟି ପ୍ରାନ୍ତ ତାକୁ କ'ଣ କହିବା ଆମେ? ରେଖାଖଣ୍ଡ। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଦେଖ, ଏଇଠି କ ଖ ରଶ୍ମି ଗୋଟେ ଅଛି, କ ଗ ରଶ୍ମି ଅଛି, କ ଘ ରଶ୍ମି ଅଛି। ମୋଟ 3ଟି ରଶ୍ମି ଅଛି। ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଇଟାକୁ ସିଧା କରି ଦେଖିଲେ ଆମେ ଏମିତି କଲି ମୁଁ। ଦେଖ, ଏପଟେ ଗୋଟେ ରଶ୍ମି ସମକୋଣ ଅଛି, ଏପଟେ ଗୋଟେ ସମକୋଣ ଅଛି, ଏପଟେ ଗୋଟେ ସମକୋଣ, ଏପଟେ ସମକୋଣ। ତ ମୋଟ 4ଟି ସମକୋଣ ଅଛି। କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ପିଲାମାନେ, ଡିଗ୍ରୀ। ତମ ପ୍ରୋଟ୍ରାକ୍ଟର ଅଛି ଡିଗ୍ରୀ। ଯେଉଁ କୋଣ ପରିମାଣ 135 ଡିଗ୍ରୀ ତାକୁ ଆମେ କି ପ୍ରକାର କୋଣ ବୋଲି କହନ୍ତି? ଆମର କୋଣ ମୁଖ୍ୟତଃ 3 ପ୍ରକାର। ଗୋଟେ ସମକୋଣ, ଗୋଟେ ସୂକ୍ଷ୍ମକୋଣ, ଗୋଟେ ସ୍ଥୂଳ କୋଣ। ଯେହେତୁ 90 ଡିଗ୍ରୀ ଅଧିକ ଅଛି ଏହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ପିଲାମାନେ, ପ୍ରୋଟ୍ରାକ୍ଟର ଦେଖିଦିଅ, ତମେ ନିଜେ ଦେଖ। ସେଥିରେ 0 ଡିଗ୍ରୀରୁ କ'ଣ ଥାଏ? 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ଯେଉଁ କୋଣର ପରିମାଣ 75 ଡିଗ୍ରୀ ଥାଏ ତାକୁ କି ପ୍ରକାର କୋଣ କୁହାଯାଏ? 90 ଡିଗ୍ରୀ ଯଦି କମ୍ ଥିବ, 0 ଡିଗ୍ରୀ ଅଧିକ ଥିବ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହନ୍ତି। 90 ଡିଗ୍ରୀ ଥିଲେ ତାକୁ ଆମେ ସମକୋଣ ବୋଲି କହିବା। 90 ଡିଗ୍ରୀ ଅଧିକ, 180 ଡିଗ୍ରୀ କମ୍ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। କୋଣ କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ପିଲାମାନେ, ପ୍ରୋଟ୍ରାକ୍ଟର। ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଏମ୍, ଧର ଏମ୍ରେ କେତେ କୋଣ ଅଛି? ଉପର କାନି ଗୋଟେ କୋଣ, ସାଇଡ଼୍ କାନି ଏପଟ ସାଇଡ଼୍ ସେପଟ ଦିଟା। ଏଠି କ'ଣ, ଏଠି କ'ଣ? 2ଟା କୋଣ, ଉପର ଗୋଟେ କୋଣ, 3ଟା କୋଣ ଅଛି, 3ଟି କୋଣ। ଯେଉଁ କୋଣ ପରିମାଣ 90 ଡିଗ୍ରୀ ଅଧିକ ତାକୁ କି ପ୍ରକାର କୋଣ ଆମେ କହିବା? ପିଲାମାନେ କହିଲେ ଦେଖି। ସ୍ଥୂଳ କୋଣ। ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ କି ପ୍ରକାର କୋଣ ବୋଲି କହିବା? ସୂକ୍ଷ୍ମ କୋଣ। ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ ବୋଲି କହିବା ଆମେ? ସ୍ଥୂଳ କୋଣ ତ୍ରିଭୁଜ ବୋଲି ସ୍ଥୂଳ କୋଣ କହିବା। ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଓ ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ ତାକୁ ଆମେ କ'ଣ ବୋଲି କହିବା? ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଗୋଟେ କାନି, ଆଉ ଅନ୍ୟ ପ୍ରାନ୍ତଟି ନିର୍ଦ୍ଦିଷ୍ଟ କିଛି ନାହିଁ, ବୋଲେ ସେ ରଶ୍ମି ଯାଇଛି, ତାକୁ ଆମେ ରଶ୍ମି ବୋଲି କହିବା। ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ, ମାନେ ତା'ର ଆଦୌ ପ୍ରାନ୍ତବିନ୍ଦୁ ନାହିଁ, ଉଭୟ ପଟେ ବିସ୍ତୃତ, ମାନେ ଏପଟେ ବିସ୍ତୃତ ସେପଟେ ବିସ୍ତୃତ, ତା'ର ପ୍ରାନ୍ତବିନ୍ଦୁ କିଛି ନାହିଁ, ତାକୁ ଆମେ ସରଳରେଖା ବୋଲି କହିବା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରାଶି ଦ୍ୱାରା ଗଠିତ ଚିତ୍ରକୁ ଆମେ କ'ଣ କହିବା?